ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜିଓ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ଦ୍ୱାରା ଚଳାଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେହି ଲୋକକୁ ଲାଭ ମିଳିବ ଯିଏ ଗରିବ ଅଟନ୍ତି, ଯାହା ପାଖରେ ଆଧାର କାର୍ଡ ଅଛି, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଫ୍ରିରେ ଘର ଦିଆଯିବ। ଫ୍ରେଣ୍ଡସ୍, ଯେପରି ଲୋକସଭା ଇଲେକ୍ସନ୍ ପାଖେଇ ଆସୁଛି, କେନ୍ଦ୍ର ସରକାର ସବୁ ଯୋଜନାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ସରକାରଙ୍କ ଲକ୍ଷ୍ୟ ଅଛି 2022 ଭିତରେ ସବୁ ଗରିବ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଘର ଦିଆଯିବ। ଏହିପରି ସବୁ ଗରିବ ପରିବାରଙ୍କୁ 2022 ଭିତରେ ଘର ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ କିପରି ମିଳିବ? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଚଳାଯାଇଥିବା ଏହି ଯୋଜନା ଦ୍ୱାରା ସବୁ ଗରିବ ପରିବାରଙ୍କୁ ଘର ଦିଆଯିବ। ଏଥିପାଇଁ ଆପଣଙ୍କ ନିକଟରେ ଆଧାର କାର୍ଡ ରହିବା ଦରକାର। ଯଦି ଆପଣଙ୍କ ନିକଟରେ ଆଧାର କାର୍ଡ ନାହିଁ, ସେତେବେଳେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଘର ନାହିଁ କିମ୍ବା ଘର ଭଙ୍ଗା ଅଛି, ଚାଳ ଘର ଅଛି, ସେତେବେଳେ ଆପଣଙ୍କୁ ଏହି ଯୋଜନା ଦ୍ୱାରା ଲାଭ ମିଳିବ। ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଆବେଦନ କରିବେ? ଫ୍ରେଣ୍ଡ, ଯଦି ଆପଣଙ୍କ ଘର ନାହିଁ କିମ୍ବା ଭଙ୍ଗା ଘର ଅଛି କିମ୍ବା ଚାଳ ଘର ଅଟେ, ସେତେବେଳେ ସରକାରଙ୍କ ଦ୍ୱାରା ଚଳାଯାଉଥିବା ଏହି ଯୋଜନାରେ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ଆଧାର କାର୍ଡ ରହିବା ନିହାତି ଜରୁରୀ ଅଟେ। ତା ସହିତ ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କ ଫଟୋ ଥିବା ଦରକାର। ଏହାପରେ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆପ୍ଲାଏ କରିପାରିବେ। ଏହାପରେ ସରକାରଙ୍କ ଦ୍ୱାରା ଆପଣଙ୍କ ଘରର ପରୀକ୍ଷା କରାଯିବ। ଯଦି ଆପଣ ପ୍ରକୃତରେ ଏଥିପାଇଁ ପାତ୍ର ଅଟନ୍ତି, ସେତେବେଳେ ଆପଣଙ୍କୁ ସରକାର ଘର ତିଆରି କରିବା ପାଇଁ ଟଙ୍କା ଦେବେ। ଘର ବନାଇବା ପାଇଁ ପୁରା 1,20,000 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବେ। ଫ୍ରେଣ୍ଡସ୍, ଏହି ଲାଭ କେବଳ ସେହି ଲୋକକୁ ମିଳିବ ଯାହାର ଘର ବିଲକୁଲ ମଧ୍ୟ ନଥିବ, କିମ୍ବା ଭଙ୍ଗା ଘର କିମ୍ବା ଚାଳ ଘର ଥିବ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ ରହିବା ନିହାତି ଦରକାର ଏବଂ ଆପଣ ଯେକୌଣସି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଫଳରେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।